हेलो फ्रेंड्स ओडिया मस्ती चैनल आपंक स्वागत कर फ्रेंड्स आज पुणी एक जबरदस्त हेल्पफुल भिडियो आँच जहाँ ब्यांक को नहीं फ्रेंड्स दिनक दिन एपरी ब्यांक मानक नियम बदलू कहले न सरे फ्रेंड्स आज आपण को जनईदेवि एक ब्यांक को नहीं जहाँ ब्यांक खाताधारी मानक झटका लगे ताबे आसला सरकार को नुआ निष्पत्ति फ्रेंड्स भिडियो को शेष पर्यटन देखु कारण आपंक लाभ हो तो फ्रेंड्स डे नक भिडियो को आरंभ करवा ବ୍ୟାଙ୍କ ଜିରୋ ବାଲାନ୍ସ ଆକାଉଣ୍ଟକୁ ଆଜି ଶାଖାର ପ୍ରତ୍ୟେକ ନଗଦ ଉଠାଣ ପାଇଁ 100 ରୁ 125 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯିବ। ସେହିପରି ଗ୍ରାହକ ବ୍ୟାଙ୍କ ଶାଖାରେ ମେସିନ୍ ସହାୟତାରେ ଟଙ୍କା ଜମା କଲେ ଏଥିଲାଗି ମଧ୍ୟ ତାଙ୍କ ଶୁଳ୍କ ଆଦାୟ କରାଯିବ ବୋଲି କୁହାଯାଇଛି। ଏହା ଘରୋଇ ସେକ୍ଟର ଆଇସିଆଇସିଆଇ ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ଝଟକା ଦେଇଛି। ଫ୍ରେଣ୍ଡସ୍ ବ୍ୟାଙ୍କ ପକ୍ଷରୁ ଏକ ନୋଟିସ୍ ଜାରି କରି କୁହାଯାଇଛି ଯେ ଗ୍ରାହକମାନଙ୍କ ଲେଣଦେଣକୁ ଡିଜିଟାଲ ମୋଡ଼ରେ ପରିବର୍ତ୍ତନ କରିବା ଲାଗି ବ୍ୟାଙ୍କ ପ୍ରୋତ୍ସାହିତ କରୁଛି। ସୂଚନାଯୋଗ୍ୟ କି NEFT RTGS ଏବଂ UPI ଜରିଆରେ ହେଉଥିବା ପାଣ୍ଠି ସ୍ଥାନାନ୍ତର ଲାଗି ଲାଗୁଥିବା ଚାର୍ଜକୁ ଆଇସିଆଇସିଆଇ ବ୍ୟାଙ୍କ ପ୍ରତ୍ୟାହାର କରିନେଇଛି। ବର୍ତ୍ତମାନ 10,000 ରୁ 10,00,000 ଟଙ୍କା ପର୍ଯ୍ୟନ୍ତ NEFT ଟ୍ରାଞ୍ଜାକ୍ସନ୍ ଉପରେ ବ୍ୟାଙ୍କ 2.25 ଟଙ୍କାରୁ ଆରମ୍ଭ କରି 24.75 ଟଙ୍କା GST ଅତିରିକ୍ତ ଚାର୍ଜ ଆଦାୟ କରୁଛି। ସେହିପରି ଶାଖାରୁ 2,00,000 ରୁ 10,000 ଟଙ୍କା ପର୍ଯ୍ୟନ୍ତ RTGS ଲେଣଦେଣ ପାଇଁ 20 ରୁ 45 ଟଙ୍କା ପର୍ଯ୍ୟନ୍ତ GST ଅତିରିକ୍ତ ଚାର୍ଜ ଆଦାୟ କରାଯାଇଛି।